ଖାଲରେ ଫସିଲା ଆମ୍ବୁଲାନ୍ସ, ସାହାଯ୍ୟର ହାତ ବଢ଼ାଇଲା ଓଡ଼ିଶା ଡ୍ରାଇଭର ମହାସଂଘ। କେନ୍ଦୁଝର ଜିଲ୍ଲା ରୁଗୁଡ଼ି ଥାନା ଅନ୍ତର୍ଗତ ରୁଗୁଡ଼ି ଛକଠାରେ ସୃଷ୍ଟି ହୋଇଥିବା ଖାଲରେ ଏକ ଆମ୍ବୁଲାନ୍ସ ଦୀର୍ଘ ଏକ ଘଣ୍ଟା କାଳ ଫସିଯାଇଥିଲା, ଯାହାଫଳରେ କି ଉକ୍ତ ଆମ୍ବୁଲାନ୍ସରେ ଥିବା ରୋଗୀ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଖବର ପାଇ ଗୁଆଲି ଡ୍ରାଇଭର ସଂଘର ସଦସ୍ୟ ବାସୁଦେବ ମୁଣ୍ଡା ଏବଂ ମନୋଜ ମହାତୋ ଘଟଣାସ୍ଥଳରେ ପହଞ୍ଚି ସହଯୋଗର ହାତ ବଢ଼ାଇଥିଲେ, ଫଳରେ ଆମ୍ବୁଲାନ୍ସଟି ଖାଲରୁ ବାହାରି ପାରିଥିଲା। ରାସ୍ତାରେ ଖାଲ ନେଇ ବାରମ୍ବାର ଖବର ପ୍ରସାରଣ ପରେ ମଧ୍ୟ ରାସ୍ତା ମରାମତି ହୋଇପାରୁନାହିଁ। ଆଗାମୀ ଦିନରେ ଏହାର ସୁବ୍ୟବସ୍ଥା କରାନଗଲେ ରାସ୍ତା ଅବରୋଧ କରାଯିବ ବୋଲି ଜନସାଧାରଣ ଚେତାବନୀ ଦେଇଛନ୍ତି। ମନୋରଞ୍ଜନ ମହାନ୍ତଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।